ସାଧୁ ଓ ଚୋର। ଜଣେ ସାଧୁ ବଣରେ ତପସ୍ୟା କରୁଥିଲେ। ଗୋଟେ ଚୋର ଯାଇକି ତାଙ୍କୁ ଦଣ୍ଡବତ ହେଲା। ସାଧୁ ପଚାରିଲେ, "କିଏ ରେ?" ନା, "ମୁଁ ଗୋଟେ ଚୋର।" "ତୁ ଚୋର ବୋଲି ସ୍ୱୀକାର କରୁଛୁ?" ନା, "ହଁ, ସ୍ୱୀକାର କରୁଛୁ।" "କୁଆଡ଼େ ଆସିଛୁ?" ନା, "ଆପଣଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଆସିଛି।" "କି ଆଶୀର୍ବାଦ ନେବୁ?" ନା, "ମୁଁ ଚୋରି କଲେ ଧରା ପଡ଼ିବିନି, ଧରା ପଡ଼ିଲେ ମାଡ଼ ଖାଇବିନି।" କହିଲେ, "ଅତି ଶସ୍ତା କଥା ଇଏ। ତେଣୁ ଗୋଟେ ତମେ ଯଦି ମୋ କଥା ମାନିବ, ମୋର ଗୋଟେ ସର୍ତ୍ତ ରହିଲା, ତମେ ଯାହା କହିବ ସତ କହିବ, ତାହେଲେ ଚୋରି କଲେ ଧରା ପଡ଼ିବନି, ଧରା ପଡ଼ିଲେ ବି ମାଡ଼ ଖାଇବନି। ଯାହା କହିବ ସତ କହିବ।" ଚୋର କହିଲା, "ହଁ ଆଜ୍ଞା, ଯାହା କହିବି ସତ କହିବି।" ମାସକ ପରେ ସେ ଚୋର ରଜାଘର ଚୋରି କରିବାକୁ ଗଲା। ରଜା ଛଦ୍ମବେଶରେ ନଅର ଚାରିପାଖରେ ପ୍ରହରା ଦଉଥିଲେ। ଛଦ୍ମବେଶୀ ରଜା ଚୋରକୁ ପଚାରିଲେ, "କିଏ ରେ?" ନା, "ମୁଁ ଆଜ୍ଞା ଜଣେ ଚୋର।" "କୁଆଡ଼େ ଆସିଛୁ?" ନା, "ମୁଁ ରଜାଘର ଚୋରି କରିବା ପାଇଁ ଆସିଛି।" କହିଲା, "ତୋ ପାଖରେ ତ ଚାବିକାଠି ନାହିଁ, କେମିତି ପଶିବୁ, ଚୋରି କରିବୁ କେମିତି?" ଗୋଟେ ଚୋର କହିଲା, "ଆପଣ କିଏ?" ରଜା କହିଲେ, "ମୁଁ ଗୋଟେ ବଡ଼ ଚୋର। ତମେ କୁଆଡ଼େ ଆସିଛ?" ନା, "ମୁଁ ଚୋରି କରିବାକୁ ଆସିଛି। ମୁଁ ଏ ରଜାଘର ସିନ୍ଧୁକ ଚାବିକାଠି ମୋ ପାଖରେ ଅଛି। ତମେ ଏଇ ଚାବିକାଠି ନେଇକି ଯାଅ, ରଜାଘର ସିନ୍ଧୁକରୁ ଚୋରି କରି ଆଣିବ। ତାଙ୍କର ଗୋଟେ ସିନ୍ଧୁକର ସାତ ଖଣ୍ଡ ହୀରା ଅଛି। ଏଇ ଯେଉଁ ସାତ ଖଣ୍ଡ ହୀରା ଅଛି, ଯାହା ଚୋରି କରିକି ଆଣିବ, ତମର ଅଧେ, ମୋର ଅଧେ। ଗୋଟେ ହୀରାର ମୂଲ୍ୟ ଯେ ସାତଟା ରଜାଙ୍କ ସମ୍ପତ୍ତିର ମୂଲ୍ୟ ସହିତ ସମାନ।" ଏଣୁ ଚୋର ଚାବିକାଠି ନେଇକିରି ଗଲା। ତିନି ଖଣ୍ଡ ନା, ତିନି ଖଣ୍ଡ ହୀରା ଅଛି। ଗୋଟେ ହୀରାର ମୂଲ୍ୟ ସାତଟା ରଜାଙ୍କ ସମ୍ପତ୍ତିର ମୂଲ୍ୟ ସହିତ ସମାନ। ଚୋର ଚାବିକାଠି ନେଇକି ଗଲା। ତିନି ଖଣ୍ଡ ହୀରାରୁ ଦି ଖଣ୍ଡ ଆଣିଲା, ଖଣ୍ଡେ ରହିଲା ସେ ସିନ୍ଧୁକର। ଖଣ୍ଡେ ହୀରା ଦେଲା ବଡ଼ ଚୋରକୁ, ରଜା ଯିଏ ବୁଲେଇଛି ତାକୁ ଦେଲା, ଖଣ୍ଡେ ନିଜେ ନେଇଗଲା। ଏଣୁ ସେ ଚୋରି କରିକିରି ସେ ତାର ରଜା ଖଣ୍ଡେ ହୀରା ନେଇକି ଚାଲିଗଲେ, ଚୋର ଖଣ୍ଡେ ହୀରା ନେଇକିରି ଚାଲିଗଲେ। ତା ପରଦିନ ରଜା ଗୋଟେ ସଭା ଡକେଇଲେ। ସମସ୍ତଙ୍କୁ ଡାକି ଗୋଟେ ମିଟିଂ କଲେ, ସଭା ଆଲୋଚନା କଲେ ଯେ ଆମ ନଅରର କାଲି ଚୋରି ହେଇଛି। ତମେ ଯାଅ, ଅମୁକ ଲୋକକୁ ଧରି ଆଣିବ। ସେ ଲୋକକୁ ଧରି ଆଣିଲେ। ସେ ଲୋକକୁ ମତେ କହିଲେ ଯେ, ମନ୍ତ୍ରୀ କହିଲେ ଯେ, "ମନ୍ତ୍ରୀ, ତମେ ଯାଇକି ପଚାର ସେ କିଏ?" ମନ୍ତ୍ରୀ ପଚାରିଲା, "ତମେ କିଏ?" ସେ କହିଲେ, "ମୁଁ ଚୋର।" ସେ କହିଲେ, "ଚୋର ତ କେବେ ଚୋର ବୋଲିକି କୁହେନି, ତମେ କେମିତି କହୁଛ ଚୋର ବୋଲିକି? କ'ଣ ଚୋରି କରିଛ?" ନା, "ରଜାଘର ସିନ୍ଧୁକରୁ ହୀରା ଚୋରି କରିଛି।" "କେତେ ଖଣ୍ଡ ଚୋରି କରିଛ?" ନା, "ଦି ଖଣ୍ଡ ଚୋରି କରିଛି। ଖଣ୍ଡେ ବଡ଼ ଚୋରକୁ ଦେଇଛି, ଖଣ୍ଡେ ମୁଁ ରଖିଛି।" ଏଇ ସମୟରେ ରଜା କହିଲେ ଆଉ ଅଲଗା ଲୋକକୁ, "ତମେ ଯେଉଁ ଦେଖିବ ସିନ୍ଧୁକର କେତେ ଖଣ୍ଡ ହୀରା ଅଛି।" ମନ୍ତ୍ରୀକି କହିଲେ। ମନ୍ତ୍ରୀ ଯାଇକି ଦେଖିଲେ ଯେ ଖଣ୍ଡେ ଅଛି। ତିନି ଖଣ୍ଡ ହୀରାରୁ ଦି ଖଣ୍ଡ ଯାଇଛି, ଖଣ୍ଡେ ଅଛି। ତେଣୁ ସେ ଖଣ୍ଡକ ସେ ନିଜ ପକେଟରେ ପକେଇଦେଲେ। ଆସିକି କହିଲେ ଯେ, "ମହାରାଜ, ହୀରା ଆଉ ଆଦୌ ନାହିଁ, ସବୁ ଚୋର ନେଇଯାଇଛି।" ତେଣୁ ଲୋକ ଲଗେଇକି ମନ୍ତ୍ରୀକି ଖାନତଲାସ କରାଗଲା। ମନ୍ତ୍ରୀଙ୍କ ପକେଟରୁ ହୀରା ଖଣ୍ଡେ ବାହାରିଲା। ତେଣୁ ମନ୍ତ୍ରୀଙ୍କ ଚାକିରି ସେଠି ବରଖାସ୍ତ ହେଇଗଲା। ତାପରେ ରଜା ପ୍ରଚାର କଲେ। ଯେଉଁ ଲୋକ ନିଜେ ଚୋର ବୋଲିକି ମାନୁଛି, ରଜା ଘରୁ କେତେ ଖଣ୍ଡ ହୀରା ଚୋରି କରିଥିଲା, କାହାକୁ ଦେଇଥିଲା ଖଣ୍ଡେ, ସେ ନିଜେ ଖଣ୍ଡେ ନେଇଛି, ସେଇ ଲୋକକୁ ଆମେ ବର୍ତ୍ତମାନ ଆମ ଦରବାରରେ ମନ୍ତ୍ରୀ ବୋଲିକି କଲେ, ତାକୁ ମନ୍ତ୍ରୀ ଅଳଙ୍କାରରେ ତାକୁ ସାବ୍ୟସ୍ତ କଲେ। ସିଏ ଆମ ରାଜ୍ୟର ରଜାଙ୍କର ମନ୍ତ୍ରୀ ହେବେ। ତମମାନଙ୍କର ମତାମତ କ'ଣ? ସମସ୍ତେ କହିଲେ ଯେ ଆମର ବି ସେଇ ସିଦ୍ଧାନ୍ତ, ସେ ମନ୍ତ୍ରୀ ହୁଅନ୍ତୁ। ଚୋର ସାଙ୍ଗେ ସାଙ୍ଗେ ଉଠିକି ଛିଡ଼ା ହେଲା। ଛିଡ଼ା ହେଇକିରି କହିଲା, ଯଦି ମୁଁ ଥରେ ସତ କହିକିରି ରଜାଙ୍କ ପାଖରେ ମନ୍ତ୍ରୀ ହେଇପାରିଲିଣି, ତାହେଲେ ସବୁଦିନ ସତ କହିଲେ ମୁଁ ଯାଇକି ଭଗବାନଙ୍କ ପାଖ ପହଞ୍ଚିଯିବି। ମୋର ଏ ରାଜ୍ୟରେ ଆବଶ୍ୟକ ନାହିଁ। ଜୟ ଶ୍ରୀକୃଷ୍ଣ।